ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରି ଆଜିର ବ୍ଲଗ୍ଟି। ମୁଁ ଫାଷ୍ଟ ଗାଧେଇକି ଠାକୁର ପୂଜା କଲି। ଠାକୁର ପୂଜା କରିକି ଆସିକି ସକାଳ ଖାଇବା ପାଇଁ ଟିକେ ମ୍ୟାଗି ସିଝେଇ ଦେଲି। ସିଝା ମ୍ୟାଗି ମୋତେ ବଢ଼ିଆ ଲାଗେ। ତେଲ ଆଉ କିଛି ଭେଜିଟେବୁଲ୍ ପକେଇକି କଲେ ମାନେ ଗ୍ୟାସ୍ ହେଇଯାଏ କି କ'ଣ, ମୋତେ ବାନ୍ତି ଲାଗେ। ତ ମ୍ୟାଗି ଟିକେ ଖାଇ ଦେଇକି ତାପରେ ଆସିଲି ଏଠି। ଦିନବେଳର ରୋଷେଇରେ ଭାତ ବସେଇଦେଲି, ତାପରେ କୋଳଥ ଡାଲି ନେଇକି ଡାଲି ବସେଇଦେଲି। ଗୋଟେ ସାଙ୍ଗ ମୋର ଆଣି ଦେଇଥିଲା ଆଜି କରମଙ୍ଗା, ତାକୁ ଟିକେ କାଟିକି ଏମିତି ଲୁଣ ଲଙ୍କା ଗୁଣ୍ଡ ଦେଇକି ଖାଇଦେଲି, ବଢ଼ିଆ ଲାଗିଲା। ଏତେ ଦିନ ପରେ ଟିକେ କରମଙ୍ଗା ମିଳିଥିଲା। ତାପରେ ଖାଇସାରିକି ଆସିକି ଏଠି ଦେଖିଲି ଡାଲି ମୋର ହେଇଯାଇଛି। ଡାଲିକି ଆସିକି ବସିକି ଘୋଟିଲି। କୋଳଥ ଡାଲି ତ ଟିକେ ଘୋଟିବାକୁ ହିଁ ପଡ଼ିବ। ତାପରେ ତାକୁ ବଢ଼ିଆ ଭାବରେ ଘୋଟିଦେଲି। ତାପରେ ମୋର ଏଇଠି ଡାଲି ଫୁଟେଇକି ମୋର ଭାତ ଡାଲି ହେଇଗଲା। ଆଉ କୋଳଥ ଡାଲିରେ ଆମକୁ କିଛି ବି ଭଲ ଲାଗେନି। ଆଳୁ ଭର୍ତ୍ତା, ମାନେ ଏମିତି ସିଝା ଆଳୁକୁ କଞ୍ଚା ପିଆଜ କଟା ଆଉ କଞ୍ଚା ଲଙ୍କା, ସୋରିଷ ତେଲ ଦେଇକି ଚକଟା ବଢ଼ିଆ ଲାଗେ। ମୋତେ ତ ବହୁତ ହିଁ ବଢ଼ିଆ ଲାଗେ। ଆଉ ଆପଣମାନଙ୍କୁ କାହାକୁ କାହାକୁ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ କରିବେ। ତାପରେ ମୁଁ ମୋର ଦିନବେଳର ଖାଇବା ଖାଇଲି। ଖାଇସାରିକି ରୁମ୍କୁ ଗଲି ଭାରି ଟିକେ ଶୋଇବା ପାଇଁ। ତାପରେ ଶୋଇ ଉଠିକି ଆସିକି ସନ୍ଧ୍ୟାବେଳର ରୋଷେଇ ପାଇଁ ଆସିକି ଫ୍ରିଜ୍ ଖୋଲିକି ଦେଖିଲି ଛତୁ ଆସିକି ଥିଲା। ତ ଛତୁକୁ ବାହାର କରିନେଲି। ଛତୁକୁ କାଟିକି ବଢ଼ିଆ ଭାବରେ ଛାଣିକି ରଖିଦେଲି। ମାନେ କେତେ ଦେଖାହେଉଛି ଛତୁ, କିନ୍ତୁ ଭାଜି ଦେଲା ବେଳକୁ ବହୁତ କମ୍ ହେଇଯାଉଛି। କିଲେ ଛତୁ ଆଖିକି ବି ଦେଖାଯାଉନି ଭଜା ହେଇସାରିଲା ପରେ। ତାପରେ ଛତୁ ଭଜା ହେଇଗଲା ଆଉ ରୁଟି ହେଇଗଲା। ରାତିରେ ଖାଇକି ଆମେ ସମସ୍ତେ ଶୋଇଲୁ ଆଉ ଆପଣମାନଙ୍କର ସବସ୍କ୍ରାଇବ୍ ଆଶାରେ ରହିଲୁ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ, ଟାଟା।